ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ଆଜି ମାର୍କେଟରୁ ଚିକେନ୍ ଆଣିବାକୁ। ଆଜି ବି ପାଗଟା ଟିକେ ଦେଖୁଥିବେ କେମିତି ହେଇଛି, ପୁରା ଖରାପ ହେଇଛି। ଆମର ଚିକେନ୍ ମ୍ୟାରିନେସନ୍ ହେଇକି ପୁରା ରେଡ଼ି ହେଇଛି। ଏବେ ଆମେ ଏଇଟା ଆଳୁକୁ ଭାଜିକି ରଖିଦେଇଛେ। ଏବେ ତ ଗୋଟା ମସଲା, ଗୋଟା ମସଲାକୁ ଆଗରେ ପକେଇଦେବା। ପିଆଜ ଟିକେ ଯେତିକି ଆପଣ ରାଗ ଖାଇବେ ସେଇ ଅନୁସାରେ ରାଗ ମସଲା, ମୁଁ ଟିକେ ଅଧିକ ରାଗ କମ୍ ଖାଏ, କିନ୍ତୁ କଲର୍ଟା ଟିକେ ପକେଇଲେ ଚଳିବ। ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ଆକୁ ଭଲ ଭାବରେ ଗୋଳେଇକି ଛିଞ୍ଚତର କରିଦେବା। ହଳଦୀ ଗୁଣ୍ଡ କିଛି ପକେଇଦେବା। ଆମେ ତ ଚିକେନ୍ରେ ଟିକେ ପକେଇଥିଲେ, ଏବେ ସେଇ ଅନୁସାରେ ପକେଇଦେବା। ଏବେ ଟମାଟୋ ପକେଇଦେବା। ଏବେ କିଛି ସମୟ ପାଇଁ ପଡ଼ିବ। ମସଲା ଷ୍ଟାଇଲ ମେ ଚିକେନ୍ ଲେଗ୍ ପିସ୍ ଦେଖୁଥିବେ, ଲେଗ୍ ପିସ୍ଟା ଗୋଟେ ଆଗେ ପକେଇଦେବା। ତାପରେ ବାସ୍ କ'ଣ କରିବା, ଆଳୁକୁ ପୁରା ଗୋଳେଇଦେବା। ସେଇ ଆଗରେ ପୁରା ଥୁଆ ହେଇଛି, କଲର୍ଟା ବି ବଢ଼ିଆ ଆସିଲାଣି। ଏବେ ପୁରା ଚିକେନ୍ ରେଡ଼ି ହେଇଗଲାଣି, କଷା ପୁରା ପୁରା ରେଡ଼ି ହେଇଗଲାଣି କଷା। ଏବେ କ'ଣ କରିବା, ଯେଉଁ ଆଳୁ ଭଜା ହେଇଥିଲା ସେ ଆଳୁ ଭଜାଟାକୁ ପକେଇଦେବା। ଚିକେନ୍ ପୁରା ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଖାଇବା। ହାଏ ସାଙ୍ଗମାନେ, ମୁଁ ଆଜି ଖାଇବାକୁ ଯାଉଛି ଭାତ, ଚିକେନ୍ ତରକାରୀ ଆଉ ପିଆଜ ଆଉ ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା।
chicken leg piece.